ନମସ୍କାର। ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ସମସ୍ତଙ୍କୁ ମଧୁରପୂର୍ବ ନମସ୍କାର। ଆଜି ଆପଣଙ୍କ ସହିତ କଥା ହେବି ଗୋଟେ ବିଶ୍ୱାସକୁ ନେଇ। ଜଣେ ଲୋକ କ'ଣ ହେଇଛି ନା, ସେ କେବେ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ, ଭଗବାନଙ୍କୁ ଡାକେ ନାହିଁ। ଭଗବାନଙ୍କ କଥା ପଡ଼ିଲେ ସେ ସବୁବେଳେ ଦୂରେଇ ରୁହେ। ଭଗବାନଙ୍କୁ କେବେ ବି ସେ ବିଶ୍ୱାସ କରେ ନାହିଁ। ଥରେ କ'ଣ ହେଇଛି ନା, ଭଗବାନ ନିଜେ ତା ପାଖକୁ ମଣିଷ ରୂପରେ ଆସିଲେ। ଆଉ ସେ ଲୋକକୁ କହିଲେ, ତା ଚିହ୍ନା ଲୋକ ହିସାବରେ ଆସିଲେ। ସେ ଯାହାକୁ ଜାଣିଛି ଚିହ୍ନିଛି ସେଇ ତାର ରୂପ ନେଇକି ଆସିଲେ। ଆଉ ତାକୁ କହିଲେ, ତୋର ଯେଉଁ ଅସୁବିଧାରେ ଅଛୁ, ତୋତେ କିଛି କାମ ଦେବି, 4-5ଟି କାମ ଦେବି, ତୁ କରିପାରିବୁ? ସିଏ ମନା କରିଦେଲା, କହିଲା, ମୁଁ ଏତେ କାମ କରିପାରିବି ନାହିଁ, ମୁଁ ଖାଲି ଗୋଟିଏ କାମ କରିପାରିବି। ଯାହା କହୁଛନ୍ତି ମୋତେ କୁହନ୍ତୁ, ବା ଯାହା କହୁଛ ମୋତେ କୁହ, କେବଳ ମୁଁ ଗୋଟେ କାମ କରିପାରିବି। ସେଉଠୁ ଭଗବାନ କ'ଣ କଲେ ନା, କହିଲେ ଠିକ୍ ଅଛି, ତୋତେ ମୁଁ ଗୋଟିଏ କାମ ଦେଉଛି, ତୁ ସେଇ ଗୋଟିଏ କାମ କର। କ'ଣ ସେ ଗୋଟିଏ କାମ? ତାକୁ କହିଲେ, ତୁମ ଘର ପାଖରେ ଗୋଟେ ମୁନିବ ରହୁଛି, ଗୋଟେ ଋଷିଟେ ରହୁଛି। ତୁମ ଘର ପାଖରେ ଗୋଟେ ଋଷି ରହୁଛି, ବା ତୁମ ଘର ପାଖରେ ଏଇ ଲୋକଟି ରହୁଛି। ପ୍ରତ୍ୟେକ ଦିନ କ'ଣ କରିବୁ ନା, ସେଇ ଲୋକଟିକୁ ଯାଇ ତୁ ଦେଖା କରିବୁ। ପ୍ରତ୍ୟେକ ଦିନ ସେ ଲୋକକୁ ଯେତେ ଦିନ ପର୍ଯ୍ୟନ୍ତ ତୁ ପ୍ରତ୍ୟେକ ଦିନ ସକାଳେ ଯାଏ ପର୍ଯ୍ୟନ୍ତ ସେ ଲୋକକୁ ଦେଖା ପାଇନଥିବୁ, ସେ ପର୍ଯ୍ୟନ୍ତ ତୁ ଖାଇବୁନି କି କୌଣସି କାମ କରିବୁନି। ପ୍ରତ୍ୟେକ ଦିନ ସକାଳେ ଉଠିବୁ, ତୁ ନିତ୍ୟକର୍ମ ସାରି ସେ ଲୋକକୁ ଦେଖା କରିବାକୁ ଯିବୁ। ତାକୁ ଦେଖା ପାଇଲା ପରେ ଆସି ତୋର ଖାଇବା, କୌଣସି କାମ ଯାହା କରିବାର ଥିବ କରିବୁ। ସେ ଲୋକଟି କହିଲା, ଠିକ୍ ଅଛି, ଏଇଟା ଗୋଟିଏ କାମ, ଏଇ ଗୋଟିଏ କାମ ମୁଁ କରିଦେବି। ଏମିତି କିଛି ଦିନ ଚାଲିଲା। 2-4 ଦିନ ହେବ ସେ ଗଲା, ସକାଳେ ଉଠିଲା, ତା ପାଖକୁ ଗଲା, ତାକୁ ଦେଖା ହେଲା, ତା ସହିତ ଦେଖା ହେଲା, ଆସିଲା, ତାର ଖାଇବା, ତାର ଯେକୌଣସି କାମ ଦିନ ସାରା କଲା। ଏମିତି କିଛି ଦିନ ଗଲା ପରେ ଗୋଟେ ଦିନ ଏମିତି ହେଇଛି, ସେ ଲୋକକୁ ଜମା ଖୋଜି ପାଇଲାନି। ଘରେ ଗଲା, ଘରେ ଖୋଜିଲା, ସେ ଗାଁରେ ଯେଉଁଠି ଯେମିତି ଖୋଜିବା କଥା ଖୋଜିଲା, ସେ ଲୋକକୁ ପାଇଲାନି। କାହାଠୁ ଗୋଟେ ଖବର ପାଇଲେ, ସେ ଲୋକ ଜଣକ କ'ଣ କରୁଛନ୍ତି ନା, ବିଲରେ ଯାଇକି ହଳ କରୁଛନ୍ତି। ତା ବିଲ ଜମିରେ ଯାଇକି ହଳ କରୁଛନ୍ତି ଜମିରେ। ଆଉ ସେଇଠି ତ ଗଲେ ତାକୁ ଦେଖା ମିଳିପାରେ। ଇଏ ଲୋକଟି କ'ଣ କଲା, ସାଙ୍ଗେ ସାଙ୍ଗେ ଗଲା, ତା ଜମି ପାଖକୁ ଗଲା ବେଳକୁ ତା ବିଲରେ କ'ଣ ହେଇଛି ନା, ମାନେ ହଳ ସରିଯାଇଛି। ଆଉ ହଳ କରିବାର ଯେଉଁ ସରଞ୍ଜାମ, ସେଠି ଲଙ୍ଗଳ ସିଏ ବି ପଡ଼ିଛି, କିନ୍ତୁ ଇଏ ଲୋକଟି ନାହିଁ। ଇଏ ସବୁଠୁ ଚିନ୍ତା କଲା, ଏଠି ଯଦି ହଳ ହେଉଥିଲା, ହଳର ଯେଉଁ ସରଞ୍ଜାମ ଲଙ୍ଗଳ ପଡ଼ିଛି, କିନ୍ତୁ ସେ ଲୋକ ନାହିଁ, ସେ ଲୋକ ଗଲା କୁଆଡ଼େ? ଏମିତି ମାନେ ଏପଟ ସେପଟ ଲକ୍ଷ୍ୟ କରୁ ଦେଖିଲା, ଗଛର ପତ୍ର, ସେଇଠି ପାଖରେ ଥିବା ଗୋଟେ ଗଛ ଯାହାର ପତ୍ର ଏମିତି ହଲୁଛି। ତାପରେ ଭଲରେ ଦେଖିଲା ବେଳକୁ ସେ ଲୋକଟି ଗଛ ଉପରେ ଯାଇ ବସିଛି। ତାର କ'ଣ ମନକୁ ଆସେ ଯେ ଗଛ ଉପରେ ଯାଇ ସେ ଲୋକଟି ବସିଛି। ତଳେ ଥିବା ଲୋକଟି, ତାକୁ ଖୋଜିବା ପାଇଁ ଯେଉଁ ଲୋକଟି ଯାଇଥିଲା, ତାକୁ ଗଛ ଉପରକୁ ନେଇକି କହୁଛି, ମୁଁ ଦେଖିନେଇଛି। ତାମାନେ ମୁଁ ଆଜି ଦେଖିନେଇଛି, ମୁଁ ଏବେ ଯିବି, ଖାଇବି, ଆଉ ଅଲଗା କାମ କିଛି ମୋର ଯାହା ଥିବ କରିବି। ମୁଁ ଦେଖିନେଇଛି, ଖୁସିରେ କହୁଛି, ଯେହେତୁ ସେ ଖୋଜି ଦିନ ସାରା ନୟାନ୍ତ ହୋଇଗଲାଣି। ଗଛ ଉପରେ ଥିବା ଲୋକଟି କହୁଛି, ଯଦି ଦେଖିଛୁ କାହାକୁ କିଛି କହନି, ତୋର ଅଧେ ମୋର ଅଧେ। ଏ କଥାର ପାର୍ଥକ୍ୟ କ'ଣ? ଯଦି ଦେଖିଛୁ କାହାକୁ କିଛି କହନି, ତୋର ଅଧେକୁ ମୋର ଅଧେ, ଯାହା ମିଳିଛି ତୋର ଅଧେକୁ ମୋର ଅଧେ। ଏ ଲୋକଟି ଓହ୍ଲେଇଲା ପରେ ତଳକୁ ଆସିଲା। ଏ ଲୋକଟି ତଳକୁ ଆସିଲା ପରେ ତଳେ ଥିବା ଲୋକଟି ପଚାରିଲା, କ'ଣ ହେଇଛି, କ'ଣ ଏମିତି, ମୋତେ କ'ଣ କହିଲେ ଯେ ତୋର ଅଧେକୁ ମୋର ଅଧେ? ଆର ଲୋକଟି କହିଲା, ମୁଁ ହଳ କରୁ ଗୋଟିଏ ସୁନାର ଗୋଟେ କଳସୀ ପାଇଛି, ଗୋଟେ ସୁନାର କଳସୀ ପାଇଛି। ହଳ କରୁ ଗୋଟେ କଳସୀଟେ ପାଇଲି, ଯେଉଁ କଳସୀରେ ପୁରା ଫୁଲ୍ ସୁନା ଅଛି। ସେ କଳସୀରେ ପୁରା ସୁନା ଭର୍ତ୍ତି ଅଛି, ପୁରା ସମ୍ପୂର୍ଣ୍ଣ ହେଇଛି କେବଳ ସୁନାରେ।
ଗୋଟେ କାମ କର, ଯଦି ତୁ ଦେଖିନେଇଛୁ କାହାକୁ କିଛି ଆଲୋଚନା କରିବୁନି, କାହାକୁ କିଛି କହିବୁନି, ତୋର ଅଧେକୁ ମୋର ଅଧେ। ଏ କଥା ଶୁଣି ଭଗବାନଙ୍କୁ ବିଶ୍ୱାସ କରୁନଥିବା ଲୋକଟି ଆଶ୍ଚର୍ଯ୍ୟ ହେଇଗଲା ଆଉ ଚିନ୍ତା କଲା, ସେଦିନ କହିଥିବା ସେ ଲୋକଟି, ତାର ଗୋଟିଏ କଥା ମୁଁ ମାନିଲି, ଆଜି ମୁଁ ଏତେ ସୁନାର ମୁଁ ମାଲିକ ହେଇପାରିଲି। ଯଦି ତାର 4-5ଟି କଥା ମାନିଥାନ୍ତି ତାହେଲେ ହୁଏତ ମୋର ଦାରିଦ୍ର୍ୟଟା, ମୋର ଯେଉଁ ଅଭାବଟା ପୂରଣ ହେଇପାରିଥାନ୍ତା, ମୁଁ ନିଶ୍ଚିତ ଭଲରେ ରହିପାରିଥାନ୍ତି। ମୁଁ ଭଗବାନଙ୍କୁ ବିଶ୍ୱାସ ନ କରି ମୁଁ ଆଜି ବହୁତ ବଡ଼ ଭୁଲଟେ କରିଦେଇଛି। ସେ ଅନୁତାପ କଲା ଆଉ ସେଇଦିନଠାରୁ ସେ ଭଗବାନଙ୍କୁ ବିଶ୍ୱାସ କରିବା ଆରମ୍ଭ କଲା। ଆଉ ସେବେଠାରୁ ସେ ଭଗବାନଙ୍କୁ ସବୁବେଳେ ସବୁ ସମୟରେ ତାର ଯେଉଁ ଯେମିତି ପଚାରିବା କଥା, ଯେମିତି ପୂଜା କରିବା କଥା, ସେଦିନଠାରୁ ସେ ଆରମ୍ଭ କଲା। ରହୁଛି, ନମସ୍କାର।